ସକାଳ ହେଲେ ସୁବାସଙ୍କ ଦାଣ୍ଡ ବାରଣ୍ଡାରେ ଏକାଠି ହୁଅନ୍ତି ବୁଲା କୁକୁର। ଘର ଆଗକୁ ଚାଲି ଆସନ୍ତି ସହରର ବୁଲା ଗାଈଗୋରୁ। କାହାକୁ ଖଣ୍ଡେ ବିସ୍କୁଟ ତ କାହାକୁ ଟିକେ ଆଉଁସା ପରସ ଦେଇ ସେମାନଙ୍କୁ ନିଜର ମନେ କରନ୍ତି ନୟାଗଡ଼ ଜିଲ୍ଲାର ନିଆରା ପଶୁପ୍ରେମୀ ସୁବାସ ବେହେରା। ସୁବାସଙ୍କ ହାତରୁ ଗାଈଗୋରୁମାନେ ଘାସ ଓ ରନ୍ଧା ଖାଦ୍ୟ ଖାଉଥିବାର ଦୃଶ୍ୟ ଅନେକ ସମୟରେ ନୟାଗଡ଼ର ରାସ୍ତା ପାର୍ଶ୍ୱରେ ଦେଖିବାକୁ ମିଳେ। ସୁବାସଙ୍କୁ ଯେତେବେଳେ 7 ବର୍ଷ ବୟସ ସେଦିନଠାରୁ ହିଁ ସେ ବୁଲା ଜୀବଜନ୍ତୁଙ୍କ ସେବାରେ ନିଜକୁ ସମର୍ପିଥିବା କହନ୍ତି। ବିଗତ 50 ବର୍ଷ ଭିତରେ ସେ ଅଗଣିତ ଜୀବଜନ୍ତୁଙ୍କୁ ଖାଦ୍ୟ ଓ ଚିକିତ୍ସା ଦାୟିତ୍ୱ ନିର୍ବାହ କରି ସୃଷ୍ଟି କରିଛନ୍ତି ସୁନ୍ଦର ଏକ ଉଦାହରଣ। ଜୀବମଙ୍ଗଳ ସମିତି ମାଧ୍ୟମରେ ଦୁର୍ଘଟଣାଗ୍ରସ୍ତ ଜୀବଜନ୍ତୁଙ୍କ ସେବା ଶୁଶ୍ରୂଷା ପାଇଁ ପଛଘୁଞ୍ଚା ଦେଉନଥିବା ସୁବାସ ଏହା ତାଙ୍କ ପାଇଁ ଏକ ବ୍ରତ ଓ ତପସ୍ୟା ବୋଲି କହିଥିବା ବେଳେ ଆର୍ଥିକ ସମସ୍ୟା ଘେରରେ ଥିବା ସୁବାସଙ୍କୁ ପ୍ରୋତ୍ସାହନ ମିଳିଲେ ସେ ଏହି କାମକୁ ଆଉ ଟିକେ ବଡ଼ ସ୍ତରରେ କରିପାରନ୍ତି ବୋଲି ସ୍ଥାନୀୟ ବାସିନ୍ଦା ଶ୍ରୀକାନ୍ତ ଖଟେଇ କୁହନ୍ତି। ଏଇଟା କେତେ ବର୍ଷ ନୁହେଁ, ମୁଁ ଛୁଆବେଳଠୁ ଛୋଟ ଛୁଆ ହେଇଛି, ଛୁଆ ବେଳଠୁ ମୁଁ କରିଆସୁଛି ଆଜି ପର୍ଯ୍ୟନ୍ତ ବୋଲି। ହଁ, ଏଇଟା ମୋର ଗୋଟେ ମାନସିକ ରହିଲା ଭଳିଆ ଗୋଟେ କରିଆସୁଛି। ସମସ୍ତେ ହେମିତି କେମିତି ଭଲରେ କେମିତି ପ୍ରାଣୀମାନେ କେମିତି କେମିତି ଉଦ୍ଧାର ହେବେ କେମିତି ରହିବେ, ଆଉ ମୋର ଏହା ହିଁ କାମନା। 30 ବର୍ଷ ହେଲା ଦେଖିଆସୁଛି, ମୋ ପିଲାବେଳେ ଦେଖିଆସୁଛି, ସେ ଗୋଟିଏ ଲୋକ ସବୁବେଳେ ଦେଖିବେ ଗୋଟେ ଗାଈଟେ କେଉଁଠି ଖଣ୍ଡିଆ ହେଇଗଲା କି ଗୋଟେ ଛୋଟା ହେଇଗଲା କି କୁକୁରଟେ କେଉଁଠି ଗଲା, ମାନେ ସବୁବେଳେ ତାଙ୍କରି ପିଛା ଲାଗିଥିବେ। ତାଙ୍କୁ ସେବା କରିବା, ଶୁଶ୍ରୂଷା କରିବା, କୁକୁରମାନଙ୍କୁ ନିଜ ଦରମାରୁ ବିସ୍କୁଟ ବାଣ୍ଟିବା, ଏଭଳି ଲୋକ ବୋଧେ ନୟାଗଡ଼ରେ ମୁଁ ପ୍ରଥମ ଲୋକ ଦେଖୁଛି। ଏବଂ ତାଙ୍କୁ ଯଦି ସରକାରୀ ସାହାଯ୍ୟ କିଛି ମିଳନ୍ତା, ଯଦି ସରକାର ତାକୁ କିଛି ସାହାଯ୍ୟ ଦିଅନ୍ତେ, ମାନେ ଆହୁରି ବି ଜୀବଜନ୍ତୁମାନେ ଯେଉଁଭଳି ଭାବରେ ବଜାର ଘାଟରେ ପଡ଼ିକି ଖଣ୍ଡିଆ ଖବର ହେଇ ପଡ଼ୁଛନ୍ତି, ସିଏ ବି ତା'ର ସେବା କରିପାରନ୍ତେ। ନୟାଗଡ଼ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ବିଭାଗ କାର୍ଯ୍ୟାଳୟରେ ଜଣେ ଚତୁର୍ଥ ଶ୍ରେଣୀ କର୍ମଚାରୀ ଭାବେ କାମ କରୁଛନ୍ତି ସୁବାସ ଚନ୍ଦ୍ର ବେହେରା। ନିଜର ସ୍ୱଳ୍ପ ଦରମାର କିଛି ଭାଗ ଅର୍ଥ ବୁଲା ଜୀବଜନ୍ତୁଙ୍କୁ ଖାଦ୍ୟ ଯୋଗାଇବା ଓ ସେବା ଶୁଶ୍ରୂଷା କରିବାରେ ବିନିଯୋଗ କରୁଥିବା ବେଳେ ନିଜର ଅଭାବୀ ସଂସାର ଭିତରେ ମଧ୍ୟ ବେଶ୍ ହସ ଖୁସିରେ ଦିନ ବିତାନ୍ତି। ନୟାଗଡ଼ ସହରରେ କେବେ କେଉଁ ବୁଲା ଜୀବଜନ୍ତୁ ଦୁର୍ଘଟଣା କିମ୍ବା ରୋଗାଗ୍ରସ୍ତ ହେଲେ ସୁବାସ ସ୍ୱେଚ୍ଛାକୃତ ଭାବେ ସେଠାରେ ପହଞ୍ଚି ସେମାନଙ୍କ ସେବା ଶୁଶ୍ରୂଷା କରନ୍ତି। ତେବେ ସୁବାସଙ୍କ ଏହି ନିରନ୍ତର ଜୀବମଙ୍ଗଳ କାର୍ଯ୍ୟକୁ ଜଣେ ସ୍ଥାନୀୟ ବାସିନ୍ଦା ଭୂୟସୀ ପ୍ରଶଂସା କରିଥିବା ବେଳେ ଜୀବଜନ୍ତୁଙ୍କ ସେବା ଯତ୍ନ ସହିତ କାର୍ଯ୍ୟାଳୟରେ ମଧ୍ୟ ଖୁବ୍ ନିଷ୍ଠାପର ଭାବେ ସୁବାସ ନିଜର ସରକାରୀ ଦାୟିତ୍ୱ ତୁଲାଇଥାନ୍ତି ବୋଲି ନୟାଗଡ଼ ଜିଲ୍ଲା ସଂସ୍କୃତି ଅଧିକାରୀ କୁହନ୍ତି। ସେ ଜଣେ ଅଭାବଗ୍ରସ୍ତ ଲୋକ, ଏବଂ ଅଭାବଗ୍ରସ୍ତ ଲୋକଙ୍କୁ ଯଦି ପ୍ରକୃତରେ ସେ ଜୀବମଙ୍ଗଳ କାମ କରୁଛନ୍ତି ଆମେ ବାସ୍ତବିକ ସ୍ତରରେ ଆଖିରେ ଦେଖୁଛେ, ତାହେଲେ ତାଙ୍କୁ କିଛି ଆର୍ଥିକ ସହାୟତା ବିଭିନ୍ନ ସ୍କିମ୍ ମାଧ୍ୟମରେ ସରକାରଙ୍କର ମଧ୍ୟ ଜୀବମଙ୍ଗଳ ପାଇଁ ପଇସା ଆସୁଛି, ସେ ପଇସା ତାଙ୍କ ପାଇଁ ବି ମଧ୍ୟ ଆଲଟମେଣ୍ଟ କଲେ କିଛି ଅସୁବିଧା ହୁଅନ୍ତାନି। ଆମେ ତାଙ୍କ ପାଇଁ କିଛି କରିବାକୁ ଚାହୁଁଛୁ, ଯେହେତୁ ସେ ବହୁତ ଭଲ କାମ କରିଛନ୍ତି, ବହୁତ ଖୁସି ଲାଗେ ତାଙ୍କ ଦେଖିକି, ତାଙ୍କ ସେ ବହୁତ ନିଷ୍ଠାବାନ ଭଲ ଜଣେ କର୍ମଚାରୀ ମଧ୍ୟ, ବହୁତ ଖୁସି ଲାଗେ ଦେଖିକି ତାଙ୍କର, ଆହୁରି ଆମେ ଉନ୍ନତି ଚାହୁଁଛୁ, ଆଗକୁ ଯାଆନ୍ତୁ ବୋଲି ଆମେ ଚାହୁଁଛୁ। ଜୀବମଙ୍ଗଳ କ୍ଷେତ୍ରରେ ବିଗତ 5 ଦଶନ୍ଧି ବ୍ୟାପୀ ସୁବାସଙ୍କ ପ୍ରୟାସ ସହରରେ ଅନେକ ବୁଲା ଜୀବଜନ୍ତୁଙ୍କୁ ନୂଆ ଜୀବନ ଦେଇଛି। ନୟାଗଡ଼ରୁ କ୍ୟାମେରା ପର୍ସନ୍ ବିଶ୍ୱନାଥ ବେହେରାଙ୍କ ସହ ଶିବରାମ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।